ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୁପ୍ରିମକୋର୍ଟଙ୍କ ମୋହର। ଗିରଫ କରିପାରିବ ଇଡି ଅଭିଯୁକ୍ତକୁ କେବଳ ଗିରଫଦାରୀର କାରଣ ଦର୍ଶାଇବା ଯଥେଷ୍ଟ। ସମ୍ପତ୍ତି ସର୍ଚ୍ଚ ଓ ବ୍ୟାଜ୍ୟାପ୍ତି କରିପାରିବ ଇଡି। ଇଡିର କିନ୍ତୁ ନାହିଁ ପୋଲିସ ପାୱାର। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜୋରଦାର ଜେରା ଚାଲିଥିବା ବେଳେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବିଭିନ୍ନ ନିୟମାବଳୀ ଅସାମ୍ବିଧାନିକ ନୁହେଁ ବୋଲି ସୁପ୍ରିମକୋର୍ଟ ସଫା ସଫା ଶୁଣାଇ ଦେଇଛନ୍ତି। ଇଡିର କାର୍ଯ୍ୟଧାରାକୁ ନେଇ କରାଯାଇଥିବା ଏକ ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତର ଏକ ତିନିଜଣିଆ ଖଣ୍ଡପୀଠ ଏହା କହିଛନ୍ତି। ଇଡି ଚାହିଁଲେ ଅଭିଯୁକ୍ତଙ୍କୁ ଗିରଫ କରିପାରିବ, ଏହା ସମ୍ପୃକ୍ତ ସଂସ୍ଥାର ଆଦ୍ୟ ମନମାନି ନୁହେଁ ବୋଲି କୋର୍ଟ କହିଛନ୍ତି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡ୍ରିଙ୍ଗ୍ ଆକ୍ଟର ସମସ୍ତ ପ୍ରାବଧାନକୁ ସଠିକ୍ ଠହରାଇବା ସହ ଏନେଇ ଯଦି କିଛି ସଂଶୋଧନ କରାଯିବ ତାହା କେବଳ ସଂସଦ କରିପାରିବ ବୋଲି କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଇଡି ଅଭିଯୁକ୍ତଙ୍କ ସମ୍ପତ୍ତି ସର୍ଚ୍ଚ କରିବା ସହିତ ବ୍ୟାଜ୍ୟାପ୍ତି ଏବଂ ଏପରିକି ନିଲାମ ମଧ୍ୟ କରିପାରିବ। ଏହା ସହିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ପୋଲିସ କର୍ମଚାରୀ ନୁହନ୍ତି ବୋଲି କୋର୍ଟ ସ୍ୱୀକାର କରିଛନ୍ତି। ପ୍ରବର୍ତ୍ତନ ସମ୍ବନ୍ଧୀୟ ସୂଚନା ରିପୋର୍ଟ ବା ଇସିଆଇଆର୍ ଏଫ୍ଆଇଆର୍ ନୁହେଁ ବୋଲି କୋର୍ଟ କହିଛନ୍ତି। ପୂର୍ବରୁ ଏହି ମାମଲାର ଶୁଣାଣି ଶେଷ ହୋଇଥିଲା, ମାତ୍ର ବୁଧବାର ଏହାର ରାୟ ପ୍ରକାଶ ପାଇଛି। ଶୁଣାଣି ବେଳେ ପ୍ରତିପକ୍ଷଙ୍କ ତରଫରୁ ଇଡିର ବିଫଳତା ନେଇ ଏକ ଲମ୍ବା ଫର୍ଦ୍ଦ କୋର୍ଟରେ ପ୍ରସ୍ତୁତ କରାଯାଇଥିଲା। 2011 ମସିହାଠାରୁ ଇଡି 15,069 ମାମଲାର ତଦନ୍ତ କରିଥିଲେ ସୁଦ୍ଧା ଏଯାଏଁ ମାତ୍ର 9 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବୋଲି କୋର୍ଟରେ କୁହାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇ ବିଦେଶରେ ଏଭଳି ମାମଲା ଲକ୍ଷାଧିକ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର। CBSE 11th ଓ 12th ସାଇନ୍ସ ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନ୍ସେପ୍ଟ ସ୍କୁଲ ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। ଏକାଡେମିକ୍ସ କନ୍ସେପ୍ଟ ସ୍କୁଲ CDA Sector 10 କଟକ।